ପ୍ରେସ୍ଥଳର ମୋ ପ୍ରିୟ ଭାଇ ଭଉଣୀ ଓ ମୋ ପ୍ରିୟ ବାପା ମା ସମସ୍ତଙ୍କୁ ଆଜି ମୁଁ ଆପଣମାନଙ୍କ ନିକଟରେ ନୂତନ ନିୟମର ପ୍ରଥମ କରନ୍ତିର ବାର ଅଧ୍ୟାୟ ପଠନ କରିବାକୁ ଯାଉଅଛି ହେ ଭାଇମାନେ ଆତ୍ମିକ ଦାନ ସମ୍ବନ୍ଧରେ ଯେ ତୁମେମାନେ ଅଜ୍ଞ ଥାଉ ଏହା ମୋର ଇଚ୍ଛା ନୁହେଁ ତୁମେମାନେ ଜାଣ ଯେ ଯେତେବେଳେ ତୁମେମାନେ ବିଜାତି ଥିଲ ସେତେବେଳେ ଯେପରି ପରିଚାଳିତ ହେଉଥିଲ ସେହିପରି ଭ୍ରାନ୍ତ ଭାବରେ ଚାଳିତ ହୋଇ ମୂକ ପ୍ରତିମାଙ୍କ ଅନୁଗତ ଥିଲ ସେଥିପାଇଁ ମୁଁ ତୁମମାନଙ୍କୁ ଜଣାଉଛି ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହୋଇ କଥା କହିବା କୌଣସି ଲୋକ ଯିଶୁ ଅଭିଶପ୍ତ ବୋଲି କୁହେ ନାହିଁ ପୁଣି କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନହୋଇ ଯିଶୁ ପ୍ରଭୁ ବୋଲି କହିପାରେ ନାହିଁ ଅନୁଗ୍ରହ ଦାନ ବିଭିନ୍ନ ପ୍ରକାର କିନ୍ତୁ ଆତ୍ମା ଏକ ସେବା ବିଭିନ୍ନ ପ୍ରକାର ଆଉ ପ୍ରଭୁ ଏକ କାର୍ଯ୍ୟ ବିଭିନ୍ନ ପ୍ରକାର କିନ୍ତୁ ଈଶ୍ୱର ଏକ ସେ ସମସ୍ତଙ୍କଠାରୁ ସମସ୍ତ ସାଧନ କରନ୍ତି କିନ୍ତୁ ପ୍ରତ୍ୟେକ ଜଣଙ୍କୁ ଆତ୍ମାଙ୍କ ଗୁଣ ପ୍ରକାଶକ ଦାନ ସାଧାରଣ ହିତ ନିମନ୍ତେ ପ୍ରଦତ୍ତ ହୁଏ କାରଣ ଜଣଙ୍କୁ ଆତ୍ମାଙ୍କ ଦ୍ୱାରା ବୃଦ୍ଧିର ବାକ୍ୟ ଅନ୍ୟ ଜଣଙ୍କୁ ସେହି ଆତ୍ମାଙ୍କ ଶିକ୍ଷାନୁଯାୟୀ ଜ୍ଞାନର ବାକ୍ୟ ଅପର ଜଣଙ୍କୁ ସେହି ଆତ୍ମାଙ୍କ ଦ୍ୱାରା ବିଶ୍ୱାସ ଆଉ ଜଣଙ୍କୁ ସେହି ଏକ ଆତ୍ମାଙ୍କ ଦ୍ୱାରା ଆରୋଗ୍ୟ କରିବାର ଶକ୍ତି ଅନ୍ୟ ଜଣଙ୍କୁ ନାନା ଶକ୍ତିର କାର୍ଯ୍ୟ ସାଧନ କରିବାର ଆଉ ଜଣଙ୍କୁ ଭାବବାଣୀ କହିବାର ଅନ୍ୟ ଜଣଙ୍କୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର ଆଉ ଜଣଙ୍କୁ ବିଭିନ୍ନ ପର ଭାଷା କହିବାର ଅନ୍ୟ ଜଣଙ୍କୁ ଭାଷାର ଅର୍ଥ କରିବାର ଶକ୍ତିଦାନ କରାଯାଏ କିନ୍ତୁ ସେହି ଏକମାତ୍ର ଆତ୍ମା ଆପଣା ଇଚ୍ଛାନୁସାରେ ପ୍ରତ୍ୟେକ ଜଣଙ୍କୁ ପୃଥକ୍ ପୃଥକ୍ ରୂପେ ଦାନ ବିତରଣ କରି ଏହି ସମସ୍ତ କର୍ମ ସାଧନ କରନ୍ତି କାରଣ ଯେପରି ଶରୀର ଏକ ଆଉ ସେଥିରେ ଅଙ୍ଗ ପ୍ରତ୍ୟଙ୍ଗ ଅନେକ ମାତ୍ର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅନେକ ହେଲେ ହେଁ ଏକ ଶରୀର ଅଟେ ସେହିପରି ମଧ୍ୟ ଖ୍ରୀଷ୍ଟ ତେଣୁ ଆମେମାନେ ଜିଉଦି ହେଉ ବା ଗ୍ରୀକ୍ ହେଉ ଦାସ ହେଉ ବା ସ୍ଵାଧୀନ ହେଉ ସମସ୍ତେ ତ ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପତିଜିତ ହୋଇଅଛୁ ବାପତିଜିତ ହୋଇଅଛୁ ଆଉ ସମସ୍ତେ ଏକ ଆତ୍ମାରୁ ପାନ କରିଅଛୁ କାରଣ ଶରୀର ତ ଏକ ଅଙ୍ଗ ନୁହେଁ ମାତ୍ର ଅନେକ ପାଦ ଯଦି କୁହେ ମୁଁ ପାଦ ନୁହେଁ ଯେଉଁ ଶରୀରର ଅଙ୍ଗ ନୁହେଁ ତେବେ ଏଥି ସକାଶେ ତାହା ଯେ ଶରୀରର ଅଙ୍ଗ ନୁହେଁ ତାହା ନୁହେଁ ପୁଣି କାନ ଯଦି କହେ ମୁଁ ଆଖି ନୁହେଁ ତେଣୁ ଶରୀରର ଅଙ୍ଗ ନୁହେଁ ତେବେ ଏଥିସକାଶେ ତାହା ଯେ ଶରୀରର ଅଙ୍ଗ ନୁହେଁ ତାହା ନୁହେଁ ସମସ୍ତ ଶରୀର ଯଦି ଚକ୍ଷୁ ହୁଏ ତେବେ ଶ୍ରବଣ କେଉଁଠାରେ ସମସ୍ତ ଶରୀର ଯଦି କହ୍ନ ହୁଏ ତେବେ ଆଘ୍ରାଣ କେଉଁଠାରେ କିନ୍ତୁ ଈଶ୍ୱର ଅଙ୍ଗ ପ୍ରତ୍ୟଙ୍ଗକୁ ଗୋଟି ଗୋଟି କରି ଶରୀରରେ ଆପଣା ଇଚ୍ଛାନୁସାରେ ଖୋଜି ଅଛନ୍ତି ଆଉ ଯଦି ସେ ସମସ୍ତ ଗୋଟିଏ ଅଙ୍ଗ ହୋଇଥାନ୍ତା ତେବେ ଶରୀର କେଉଁଠାରେ କିନ୍ତୁ ପ୍ରକୃତର ଅଙ୍ଗ ପ୍ରତ୍ୟଙ୍ଗ ଅନେକ ମାତ୍ର ଶରୀର ଏକ ତୋ ଠାରେ ମୋହର ପ୍ରୟୋଜନ ନାହିଁ ବୋଲି ଆଖି ହାତକୁ କହିପାରେ ନାହିଁ କିମ୍ବା ତୋଠାରେ ମୋହର ପ୍ରୟୋଜନ ନାହିଁ ବୋଲି ମସ୍ତକ ପାଦକୁ କହିପାରେ ନାହିଁ ବରଂ ଅନ୍ୟପକ୍ଷରେ ଶରୀରର ଯେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅଧିକ ଦୁର୍ବଳ ବୋଲି ବଧ ହୁଏ ସେହିସବୁ ଏକାନ୍ତ ପ୍ରୟୋଜନୀୟ ପୁଣି ଶରୀରର ଯେଉଁ ସବୁ ଅଙ୍ଗ ଅଧିକ ଆଦରହୀନ ବୋଲି ଆମମାନଙ୍କୁ ବଧ ହୁଏ ସେହିସବୁ ଅଙ୍ଗକୁ ଆମ୍ଭେମାନେ ଅଧିକତର ସମାଦରରେ ଭୂଷିତ କରୁ ଆଉ ଆମ୍ଭମାନଙ୍କ ଅସୁନ୍ଦର ଅଙ୍ଗଗୁଡ଼ିକ ଅଧିକତର ସଭାଯୁକ୍ତ ହୁଏ କିନ୍ତୁ ଆମ୍ଭମାନଙ୍କ ସୁନ୍ଦର ଅଙ୍ଗ ଗୁଡ଼ିକର ଶଭାଯୁକ୍ତ ହେବା ପ୍ରୟୋଜନ ନାହିଁ ମାତ୍ର ଯେପରି ଶରୀର ମଧ୍ୟରେ ବିଭେଦ ନ ଘଟେ ବରଂ ଅଙ୍ଗ ପ୍ରତ୍ୟେକ ସମ ଭାବରେ ପରସ୍ପରର ମଙ୍ଗଳ ଚିନ୍ତା କରନ୍ତି ଏଥିପାଇଁ ଈଶ୍ୱର ଆଦରହୀନ ଅଙ୍ଗକୁ ଅଧିକତର ସମାଦର ଦେଇ ଶରୀରକୁ ସଂଗଠନ କରିଅଛନ୍ତି ଆଉ ଗୋଟିଏ ଅଙ୍ଗ ଦୁଃଖ ଭୋଗ କଲେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ତା'ର ସହିତ ଦୁଃଖ ଭୋଗ କରନ୍ତି କିନ୍ତୁ ଗୋଟିଏ ଅଙ୍ଗ ଗୌରବପ୍ରାପ୍ତ ହେଲେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ତାର ସହିତ ଆନନ୍ଦ କରନ୍ତି ତୁମେମାନେ ଖ୍ରୀଷ୍ଟଙ୍କ ଶରୀର ଆଉ ଏକ ଜଣ ଏକ ଏକ ଅଙ୍ଗସ୍ୱରୂପ ପୁଣି ଈଶ୍ୱର ମଣ୍ଡଳୀରେ ପ୍ରଥମରେ ପ୍ରେରିତ ଦ୍ୱିତୀୟରେ ଭାବଦୀ ତୃତୀୟରେ ଶିକ୍ଷକ ଏହିପରି ବିଭିନ୍ନ ବ୍ୟକ୍ତିଙ୍କୁ ନିଯୁକ୍ତ କରିଅଛନ୍ତି ପରେ ଶକ୍ତିର କାର୍ଯ୍ୟ ତପ୍ତରେ ଆରୋଗ୍ୟ କରିବାର ଶକ୍ତି ପରପ୍ରକାରିତା পরিচালনার ক্ষমতা ও বিভিন্ন পরভাষা দান করেছেন সমস্ত কি প্রেরিত সমস্ত কি ভাববাদী সমস্ত কি শিক্ষক সমস্ত কি শক্তির কার্য সাধক সমস্ত কি আরোগ্য করার শক্তি পাই সমস্ত কি পরভাষার কথা কহন্তি সমস্ত কি ভাষার অর্থ করন্তি কিন্তু শ্রেষ্ঠ দান সমস্ত পাইব নিমন্তে একান্ত চেষ্টা কর অধিক গটে উৎকৃষ্টতর পথ দেখাওছি આમેન મેન ધન્યવાદ પ્રિય ભાઈ ભોણ પ્ર સમસ્તું જી આપણ ટે ભલ લાગે છે તો લાઈક કરુર કરું સબસ્ક્રાઈબ કરુમન